लगे कह भल लग मऊसा नमस्कार सांग मैंने अनंत भूषण आपण मानक स्वागत करो यूट्यूब चैनल एबी ब्लॉग्स आउ गोटे नुआ भिड को आज सांग मैंने महाविषुव संक्रांति महाविषुव संक्रांति को कहीं कहीं पणा संक्रांति भी कही था तो पणा संक्रांति में ठाकुर मान पूजा हुए तो हनुमान जन्मदिन बोली आज नुआ वस्त्र पिंधाई देखते सांग मैंने तो पूजा भी अलमोस्ट सरगला मोर आसवा डेरी हो जाए गोलियाना आसिक पूजा कर सारी गोलियाना आपर आम किसी पचार कथ हाँ तो चल सांग मैंने जावा अन्य आम सतन पागर मत सात दमित्र यज्ञ हम से आम देखा तो आम घर पाखे सब ठेकी बसा हम अक्ष देवता जो अच्छा से पा पक पुण्य अर्जन करेंगे ताकू भी देखा चल सांग मैंने कौन हो सबकि देखा राम श्री राम जय जय राम संकट मोचन जय तो सांग मैंने देखो अलमोस्ट पूजा सरीगला मोर आसवा लेट हो गला गोलियाना आम जी प्रति मस पूजा करते संक्रांति से सी भी आज जल्दी आसी पूजा कर आज महाविषुव संक्रांति तो ना महाविषुव संक्रांति कौन पाई पालन कराए तो आज कौन हनुमान जन्मदिन अच्छा महाविषुव संक्रांति कहले आम ओडिया मसर प्रथम बैशाख मस आज आरंभ हो नूतन वर्ष अच्छा आउ कौन कहे आम महाविषुव संक्रांति विषय टाइम ना नना पाखे महाविषुव संक्रांति बापा कौन कह महाविषुव संक्रांति कौन तर अच्छी किसी उद्देश्य अच्छी लक्ष्य अच्छी महाविषुव संक्रांति संक्रांति भितर बड़ संक्रांति आम ओडिया मस भितर तो से किसी कह समस्त धन्यवाद नमस्कार आज महाविषुव संक्रांति हनुमान जयंती प्रत्येक हिंदू घर आज ठाकुर पाखे पा जल अभिषेक करने टांगी तर पा जाती चौरा पाखे फास्ट ये करती यू विषुव संक्रांति महात्म्य धन्यवाद नना को धन्यवाद सांग मैंने देखो आम जगुई पाखक आसुई मंदिर आम ग्रामदेवती मंदिर देखो सांग मैंने ये आम घर चौरा चौरा उपरे आम तुलसी गच उपरे ठेकी बंधाई पानी दिया होती ये हूँ आम बेल गेकी बंधाई पा दिखे पणा संक्रांति सांग मैंने ये हूँ आम ठाकुर घर देख भुना पूजा कर यहाँ आम बटवृक्ष पाखे आमर कीर्तन हुए देखते पुपुन ठियाई हाथ जोड़ी समस्त लोक आस ठेकी बांधते ठेकी बांधी पूजा अर्चना भी कर
ଏବେ ଦେଖନ୍ତୁ କେତେ ଠେକି ବଟବୃକ୍ଷରେ ଟଙ୍ଗା ହେଇଛି। ଏବେ ବି ଚିତା ପକାଇ ସଂସ୍କୃତିକୁ ବଜାଇ ରଖିଛନ୍ତି ଶାନ୍ତି ସାନବାବୁ। ତାଙ୍କ ଚଉରା ପାଖରେ ଚିତା ପକାଇ ଠେକିରେ ପାଣି ଢାଳିବେ। ଦେଖନ୍ତୁ କେମିତି ଦୁଇଟା ମିଶିକି ଠେକି ବାନ୍ଧିକି ଚଉରା ଉପରେ ପାଣି ଢାଳିବାକୁ ପ୍ରସ୍ତୁତ ହେଉଛନ୍ତି। ଆମର ଆଉ ଗୋଟେ ଘର ପାଖରେ ଦେଖନ୍ତୁ ଚଉରା ପାଖରେ ଠେକି ବନ୍ଧା ହେଇଛି ଏବଂ ପାଣି ବି ଦିଆହେଇଛି। ଏପଟେ ବଡ ଦେଇ ଆସି ରୋଷେଇବାସ ଚାଲିଛି, କ'ଣ ହେଉଛି ଏଇଟା? କ'ଣ ସେପଟେ ପିଠା ଆଳୁଦମ ପିଠା ଖିଆ ହେବ ଅଛି? ଦେଖିବା କେମିତି ଟେଷ୍ଟ ହେଉଛି ଆଉ। ବଡ଼ଦେଇ ତିଆରି କରିଥିଲେ ପିଠା ଆଉ ବିନା ତିଆରି କରିଥାନ୍ତେ ଆଳୁଦମ ଖାଇବା ଆଉ। ତାଙ୍କ ଟେଷ୍ଟ କ'ଣ ଅଛି? ବିନା ପିଆଜ ରସୁଣ ବଡ଼ ଦେଲାନି। ଭଲ ଅଛି। ଏଇଟା ହସ ରୋଗ ହେଇଛି, ଲାଜ ଲାଗୁଛି ଜିତୁକୁ, ଖାଇବା ପାଇଁ ବି ଲାଜ କହିବ ମଣିଷ ଏଥିରେ। ଦର୍ଶନ ମିତୁ ଝୁନା ସବୁ ରେଡ଼ି ହେଇଗଲାଣି ମନ୍ଦିର ଯିବେ ବୋଲି, ବହୁ ଅନେଇଛି ସେପଟେ କେମିତି ମନ୍ଦିର ଯିବେ। ସାଙ୍ଗମାନେ ଆମେ ଆସି ସନ୍ତନ ମଠ ପାଖରେ ପହଞ୍ଚିଲୁ। ଟାପୁ ଭାଇ ଚାଟ ଦୋକାନ କରିଛନ୍ତି, ଏଠି କାର୍ତ୍ତିକ ଗୁପଚୁପ ବିକି ଚାଲିଛି, ଏଠି ଆଉ ଜଣେ ଭାଇ ମୋର ଚାଟ ଦୋକାନ କରିଛନ୍ତି, ଭାଲୁ ବି ଚାଟ ଦୋକାନ କରିଛି। ଏ ବିଟୁ ବର୍ଷା କୁଆଡ଼େ ଯାଇଥିଲେ ଆସିକି ପହଞ୍ଚିଲେ। ଆଉ ଦେଖନ୍ତୁ ଆଇସ୍କ୍ରିମ୍ ଅଛି, ବିଭିନ୍ନ ପ୍ରକାର ବେଲୁନ୍ ଦୋକାନ ରଖିଛି। ଏପଟେ ଆଇସ୍କ୍ରିମ୍ ବିକୁଛି ସାଙ୍ଗଟା ମୋର, ଆଉ ଏପଟରେ ଭାଇ ମୋର ଫୁଲ ପାଖରେ ଗୁପଚୁପ କରନ୍ତି, ସିଏ ବି ଆସିକି ବିକୁଛନ୍ତି। ଏଠି ଆମେ ପ୍ରାଙ୍ଗଣ ଭିତରେ ଏବେ ପହଞ୍ଚିଲୁ, ଭିତରକୁ ଆସ୍ତେ ଆସ୍ତେ ପ୍ରବେଶ କରୁଛୁ। ଦେଖିବା କ'ଣ ସବୁ ବିକ୍ରି ହେଉଛି ଏଠି। ଆମର ଗପାଳ ପିଲାଟି କଦଳୀ ଫୁଲ ଆଉ ଘିଅ ଏସବୁ ବିକୁଛି। ଏପଟରେ ଗଦା ଜେଜେ ବି ବସିଛନ୍ତି। ଏଠି ସବୁ ପୁରୁଣା ଜିନିଷ ସବୁ ବିକ୍ରି ହେଉଛି, ଆମେ ସବୁ ଲିନ ହେଇଗଲାଣି। ଏବେ ବି ଅଛି ଦୀପ ଅଛି, ଖୁଡ଼ୁମୁଡ଼ି ଅଛି। ଏପଟରେ ଦେଖନ୍ତୁ ଭୋଗ ସାମଗ୍ରୀ ନଡ଼ିଆ ସବୁ କିଛି ବିକ୍ରି ହେଉଛି। କୁରକୁରି ଫୁରକୁରି ଛୁଆମାନଙ୍କ ପାଇଁ ବି ବିକ୍ରି କରୁଛି ଆମର ଗପାଳର ପିଲାଟି। ଦେଖନ୍ତୁ ପ୍ରାଙ୍ଗଣ କେତେ ସୁନ୍ଦର ଦେଖାଯାଉଛି। ଯିବା ଭିତରକୁ, ଯିବା ମନ୍ଦିର ଭିତରକୁ। ଏପଟରେ ଏଇଟା ଯଜ୍ଞ ମଣ୍ଡପ, ଏଠି ଆମର ଯଜ୍ଞ ହେବ, ସାତ ଦିନ ଧରି ଯଜ୍ଞ ହେବ। ସନ୍ତନ ମଠର ଦେବନନା ପୂଜା କରୁଛନ୍ତି, ବହୁତ ଲୋକ ଅଛନ୍ତି, କଲର୍ ଦିଆହେଇଛି, ବହୁତ ମସ୍ତ ଦେଖାହେଉଛି ମନ୍ଦିରଟି। ଦେବନ ମାଇ ପୂଜା କରୁଛନ୍ତି, ସମସ୍ତେ ଭୋଗରାଗ ଦେଉଛନ୍ତି, ଶ୍ରୀପାଠ କିଛି ଫେରି ଦେଇଛନ୍ତି। ଦେଖନ୍ତୁ ଆମର ସନ୍ତ ମହାପୁରୁଷ ଭିତରେ ଏମିତି ସ୍ଥାପିତ ହୋଇଛନ୍ତି। ଦେବନନା ଝୁନା ବି ଭୋଗ ଦେଲାଣି। ଆମର ମାନସିକ ଥିଲା ଦର୍ଶନକୁ ମହାପୁରୁଷଙ୍କ ପ୍ରାଙ୍ଗଣରେ ଗଡ଼ାଇବା ପାଇଁ,
ଏବେ ବଢ଼ା ହେଉଛି ଦର୍ଶନକୁ। ଦେଖନ୍ତୁ ସାଙ୍ଗମାନେ ସିଏ ଛାନି ହେଇଗଲାଣି ପୁରା, ଏହା କାନ୍ଦିବ ନା କ'ଣ ଆଉ। ହଁ ତ ଉଠା ଉଠା କାନ୍ଦିଲାଣି ସିଏ। ଏହା ଭିତରେ ବିଟୁ ବର୍ଷା ଆସିକି ପହଞ୍ଚନ୍ତି। ବର୍ଷା ନେଇକି ଆସିଛି ଅଲିବାକୁ, ଲିଟୁ ଝିଅ, ତାକୁ ସ୍ନେହରେ ଆମେ ଚେପନ ଡାକୁଛୁ। ଚେପନ ଜାଳି ଦେଇ ଆସିକି ପହଞ୍ଚାଇଛି ଏଇ ଦର୍ଶନକୁ ଗେଲ କରିବାର ଲାଗିଛି। ଏଠି ବିଚିନିଗୁଣା ଜୟନ୍ତୀ ଘର ସହ ବହୁତ ଖୁସିରେ ଦହିପଣା ପିଇ ଯାଉଛନ୍ତି, ଝୁନା ବି ପିଇ ଯାଉଛୁ, ମିତୁ ପିଇବ, ଏବେ ଦର୍ଶନ ବି ପିଇବ। ପିଜା ପିଜା ଦର୍ଶନ ପିଜା, ଏ ବାପା ପିଇକି ଦେଖ କ'ଣ ଟେଷ୍ଟ ହେଇଛି କୁହ। ଭଲ ଲାଗୁଛି ତ ସାରେ? ସାରେ କ'ଣ ଆଉ କେମିତି କ'ଣ ଏଇସବୁ କେମିତି ମନକୁ ଆସିଲା, ଏସବୁ ଧନ୍ଦା କେମିତି କ'ଣ ହେଇଗଲା? ବହୁତ ଖୁସି ଲାଗୁଛି ନା, ସମସ୍ତଙ୍କୁ ଦିଆହେଉଛି ତ ସାର୍? ସାର୍ କିଛି କହିବେ ଭାଇ? ଗରମକୁ ଦହି ପାଣିଟା କେମିତି ଲାଗୁଛି? ଭଲ ଲାଗୁଛି ତ ବାବା? କ'ଣ ଏମିତି ଆଖି ହେଉଛି, କ'ଣ ନିଶା ହେଇଗଲା ନା? ଭଲ ଲାଗୁଛି ତ ସବୁରୁ, କ'ଣ ଟେଷ୍ଟ କହ? ଭଲ ଲାଗୁଛି, ରାଗ ଲାଗୁନି ତ? କ'ଣ କେମିତି ଲାଗୁଛି କୋଣାଡ଼ି? ଦହି କେମିତି ଲାଗୁଛି? ପିଇଲା ପରେ କେମିତି ଲାଗୁଛି କହିବି? ଭଲ ଲାଗୁଛି ମଉସା, ନିଜେ ଖରାକୁ ଦହିଟା ଠିକ୍ କାମ ଦେଉଛି ତ? ଟିକେ ଧନ୍ୟବାଦ। ଆମ ପିଲାମାନେ ବସ୍ରେ ଯେଉଁମାନେ ଯାଇଛନ୍ତି ତାଙ୍କୁ ଦହି ଦେବା ପାଇଁ ପଛଉନାହାନ୍ତି। କୁହନ୍ତୁ ଟେଷ୍ଟ କ'ଣ କୁହ? ଏ ଭାଙ୍ଗି ଦିଅ, ଫୁଟି ହେଉଛି ଖରା ହବ, ତମ କହିବନି କେତେ ପୋଲିସ ଭାଇ ପିଇଛନ୍ ନା? ଏ ସାର୍ ପିଇଛନ୍ ନା ନାହିଁ? ଡାକିଛନ୍ ସାର୍? କ'ଣ ଟେଷ୍ଟ କେମିତି କ'ଣ ଅଛି ଟିକେ କୁହ? ଭଲ ଲାଗୁଛି, ଖରାକୁ ଟିକେ ଦରକାର ଏ ଦହି ନାହିଁ। ତମେ ପିଇଲନି?
ଭଲ ଲାଗୁଛି ତ ସାର୍ ଦହି ପିଇଲେ ଭଲ ଲାଗିଲା ତ ଯଜ୍ଞ ଏବେ ଆରମ୍ଭ ହୋଇଯାଇଛି ଉର୍ବାଦା ବସିଛନ୍ତି ତାଙ୍କ ଝିଅ ବି ବସିଛନ୍ତି ତ ତାଙ୍କ ବାପା ବି ଆଗରୁ ଯଜ୍ଞ ସଂକଳ୍ପ କରୁଥିଲେ ତ ଏବେ ସିଏ କରୁଛନ୍ତି ଉର୍ବାଦାଙ୍କ ଦେହ ଟିକେ ଖରାପ ହୋଇଯାଇଛି ତାପରେ ବି ଯଜ୍ଞ କରିବାରେ ସେ କିଛି ବି ହେଳା କରୁନାହାନ୍ତି ଏପଟେ ଯଜ୍ଞ ଚାଲିଛି ଦେଖିବା ଚାଲନ୍ତି ସାଙ୍ଗମାନେ ଏଇଠି ପ୍ରଥମ ଦିନର ଯଜ୍ଞ ଏଠି ସରିଯାଇଛି ଆହୁରି ଛଅ ଦିନ ଯଜ୍ଞ ରହିଛି ଛଅ ଦିନ ଯାକ ମୁଁ ଦେଖିବାକୁ ଚେଷ୍ଟା କରିବି କ'ଣ ହେଉଛି କ'ଣ ନାହିଁ ତ ଆଜି ଏବେ ଖାଇବା ପିଇବାର ବ୍ୟବସ୍ଥା ହୋଇଛି ଚାଲନ୍ତୁ ଯିବା ଆମେ ଖାଇଦେବା ଖାଇସାରିଲା ପରେ ବ୍ଲଗ୍ଟିକୁ ଶେଷ କରିବା ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେନି ଆଉ ନୂଆ କରି ଦେଖୁଥିବା ସାଙ୍ଗମାନେ ସବସ୍କ୍ରାଇବ୍ ନିଶ୍ଚିତ କରିବେ ରହିଲି ସାଙ୍ଗମାନେ ନମସ୍କାର ଭାଉନା ଅନେ ଜଗ ବା ଭଲ ଧନ୍ୟବାଦ ବସିପାରୁନାହାନ୍ତି ଆଉ ଟିଆର ବାବୁ ଟେଷ୍ଟଲେସ୍ ନା ଟେଷ୍ଟ ଭଲ ହେଇଛି ଖଟା ଖାଉଛି ଡିଆର କାନ ଗୋଟି ଜାଗରୁ ନାଲା ଭାଇ ଟେଷ୍ଟ ନାଗୁଛି ନା ଆଉ କିଛି ଲିଟର କ'ଣ କେମିତି ଲାଗୁଛି ଟିକେ କୁହ ଆମର ଯେହେତୁ ବାଲେଶ୍ୱର ରହିଛି ଯାଜପୁରରେ ଏଠି ଖାଉଛୁ ଆମେମାନେ ଖାଉଛୁ ସାଙ୍ଗମାନେ ଆପଣ ଯଦି ଖାଇବାର ଇଚ୍ଛା ଅଛି ତ ଯାଜପୁର ପଳେଇ ଆସନ୍ତୁ ପରି ଅଞ୍ଚଳରେ ଆମର ଛଅ ଦିନ ଯଜ୍ଞ ହେବ ନିଶ୍ଚିତ ସବୁଦିନ ହେବ କିଛି କ'ଣ ଯୋଗାଇ ଦେଇଛନ୍ତି ମାନ ବାବୁ କିଛି କହିବେ ଖାଉଛୁ